ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଖାସ୍ତା କ୍ଷୀର ଗଜା ରେସିପି କେମିତି ହୁଏ ଜଣେଇବି ଆପଣମାନଙ୍କୁ। ଦେଖନ୍ତୁ ଆପଣ ପ୍ରଥମେ 500 ଗ୍ରାମ ମଇଦା ନେବେ। ତା ଦେହରେ ପାନ ମଧୁରୀ, ଚିନି ପକାଇ ଭଲସେ ମିଶାଇବେ। ଖାଇବା ସୋଢ଼ା, ତେଲ ପକାଇକି ଭଲସେ ମିଶାଇ ଦେବେ। ଅଳ୍ପ ଅଳ୍ପ କରିକି ତେଲ ପକାଇକି ମିଶାଉଥିବେ। ରିଫାଇନ୍ ତେଲ ହେଉ କିମ୍ବା ଗୁଆ ଘିଅ ହେଉ, ଆପଣଙ୍କ ଇଚ୍ଛା। ପକାଇକି ଭଲ ଭାବରେ ମିଶାଇବେ। ଭଲସେ ମିଶାଇକି ଚକଟିବେ, ଯେତେବେଳକୁ ଭଲସେ ଗୋଟେ ଗିଟା ହେଇପାରିବ। ତାପରେ ତା ଦେହରେ ଅଳ୍ପ ଅଳ୍ପ କରି କ୍ଷୀର ଦେଇକି ଚକଟିବେ। ଯେହେତୁ ତା ନାଁ ଖାସ୍ତା କ୍ଷୀର ଗଜା, ସେଥିପାଇଁ ଆମେ କ୍ଷୀରରେ ଚକଟିବା। ବେଶୀ ପାଣିଆ କି ବେଶୀ ଶୁଖିଲା କରିବେନି। ଭଲ ସୁନ୍ଦର ଗୋଟେ do ବନେଇବା। ବେଶୀ ଚକଟିବା ଆବଶ୍ୟକ ନାହିଁ। ଅଳ୍ପ ଟିକେ ଚକଟିକି ତାକୁ ଘୋଡ଼େଇ ଦେବା। 15ରୁ 20 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଏହି ସମୟ ଭିତରେ ଚିନି ଶିରା ପ୍ରସ୍ତୁତ କରିବା। ପ୍ରଥମେ ଅଧ କପ୍ ଚିନି ନେବେ। ଆପଣମାନେ ଆପଣମାନଙ୍କ ହିସାବରେ ଚିନି ଶିରା କରିପାରିବେ। ଯେତିକ ଚିନି ନେଇଥିବେ, ତାଠୁ କମ୍ ପାଣି ନେବେ। ସବୁକୁ ଭଲ ଭାବରେ ମିଶାଇ ଫୁଟିଲା ପରେ ଗୁଜୁରାତି ପକାଇବେ ଦୁଇଟା। ହାତରେ ଟେଷ୍ଟ କରିକି ଦେଖିବେ, ଶିରା ହୋଇଯାଇଥିବ, ତାହେଲେ ବନ୍ଦ କରିଦେବେ। ବେଶୀ ଟାଇମ୍ ବେଶୀ ଏବେ ଆମର 20ରୁ 25 ମିନିଟ୍ ହୋଇଗଲା। ତାପରେ ତାକୁ ଖୋଲିକି ହାତରେ, ହାତ ସାହାଯ୍ୟରେ ତାକୁ ସାଇଜ୍ କରିଦେବେ। ବେଶୀ ପତଲା କରିବେ ନାହିଁ ତାକୁ। ଦେଖନ୍ତୁ, ମୁଁ କେମିତି ହାତରେ କରୁଛି, ସେମିତି ହାତରେ ମୋଟା ମୋଟା ଟିକେ କରିବେ। ତାପରେ ଛୁରୀ ସାହାଯ୍ୟରେ ତାକୁ ମୋଟା ମୋଟା କରିକି ଟିକେ କାଟିବେ। ମୁଁ ଯେମିତି କହିଛି, ଆପଣମାନେ ସେମିତି କରନ୍ତୁ। ଖାସ୍ତା କି କ୍ଷୀର ଗଜା ପୁରା ପରଫେକ୍ଟ ହୋଇକି ବାହାରିବ। ଯଦି ଟେଷ୍ଟ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏମିତି ରେସିପି ଥରେ ଘରେ ବନାନ୍ତୁ, ଟ୍ରାଏ କରିକି କୁହନ୍ତୁ କେମିତି ହେଇଛି। ଏବେ ମୁଁ ତାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଇଗଲା। ସେପଟେ ତେଲ କଡ଼େଇକୁ ମୁଁ ବସେଇଦେଲି। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଖାସ୍ତା କ୍ଷୀର ଗଜାକୁ ଆମେ ଗୋଟି ଗୋଟି କରି ପକାଇବା। ହାଇ ଫ୍ଲେମ୍ରେ ପକାଇଲେ ସେ ଫୁଲି ପାରିବା ନାହିଁ, ସେଥିପାଇଁ ଲୋ ଫ୍ଲେମ୍ରେ ଆମେ ପକାଇବା। କିଛି କିଛି ସମୟ ପାଇଁ ତାକୁ ଏମିତି ଆମେ ଛାଡ଼ିଦେବା। ସେ ଧୀରେ ଧୀରେ ହୋଇକି ସବୁ ସବୁ ଗୁଡ଼ାକ ଯେବେ ଉପରକୁ ଆସିବ, ତାପରେ ଗୋଟି ଗୋଟି କରିକି ଚାମଚ ସାହାଯ୍ୟରେ ଓଲଟେଇ ଦେବା। ଗ୍ୟାସ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା, ବିଲକୁଲ ବି ହାଇରେ ଦେବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଇଗଲା। ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଡ଼ିବା। ଧୀରେ ଧୀରେ ଗୋଟି ଗୋଟି ପର୍ଯ୍ୟନ୍ତ ବି ହାଇ ଫ୍ଲେମ୍ରେ ଜମା ବି ରଖିବେ ନାହିଁ। ସବୁ ଉପର ତକ ପୋଡ଼ିଯିବ, ଭିତର ତକ ଫୁଲି ପାରିବ ନାହିଁ। ଏବେ ଆମର ଖାସ୍ତା କ୍ଷୀର ଗଜା ହୋଇଗଲାଣି। ସବୁତକ କାଢ଼ିକି ଚିନି ଶିରା ଯେଉଁ କରିଥିବେ, ଗରମ ଥିବ, ଗରମ ଚିନି ଶିରାରେ ହିଁ ପକାଇବା। 1ରୁ 2 ମିନିଟ୍ ଚିନି ଶିରାରେ ପକାଇ ତାକୁ ଏପଟ ସେପଟ କରିଦେବା। ତାପରେ ଗୋଟେ ଜାଗାରେ କାଢ଼ିକି ରଖିବା। ତାକୁ ଦେଖିବେ, କେତେ ସୁନ୍ଦର ହୋଇଥିବ। ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ବନାନ୍ତୁ, ଘରେ ଟ୍ରାଏ କରିକି ଦେଖନ୍ତୁ ଏଇ ରେସିପି। ଆପଣମାନଙ୍କୁ ବି ଯଦି ନ ଆସୁଥିବ, ଏଇ ରେସିପିକୁ ଦେଖିକି ପୁରା ମୋତେ ଫଲୋ କରନ୍ତୁ। ମୁଁ ଯେମିତି କହିଛି ସେମିତି କରନ୍ତୁ, ପୁରା ପରଫେକ୍ଟ ହେବ ରେସିପିଟି। ବେଶୀ ଟାଇମ୍ ପାଇଁ ଚିନି ଶିରାରେ ରଖିବେନି, ନହେଲେ ସବୁ ଗୁଡ଼ାକ ନରମ ହୋଇଯିବ। 1ରୁ 2 ମିନିଟ୍ ପାଇଁ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ହୋଇଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହିଲି। ପୁଣି ଏକ ନ୍ୟୁ ଭିଡ଼ିଓ ସହିତ ଦେଖାହେବା। ରହୁଛି। ଜୟ ଜଗନ୍ନାଥ।